ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ଆଜି ଆପଣଙ୍କୁ ଗୋଟିଏ ହେଲ୍ଥ ଟିପ୍ସ କହିବା ପାଇଁ ଯାଉଛି। ଏ ହେଉଛି ଲାଉ, ଆକୁ ହିନ୍ଦୀରେ ଲକି ବୋଲି କୁହନ୍ତି। ଏଇଟା ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ହେବ, ମୁଁ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଏହାକୁ ମୁଁ କଞ୍ଚାରେ ଖାଇବା ପାଇଁ ଯାଉଛି। ଦେଖନ୍ତୁ, ଖାଇବା ପ୍ରଣାଳୀ ଏହାକୁ ମୁଁ ଦେଖାଇବି। ପ୍ରତ୍ୟେକ ଘରେ ଚାଞ୍ଚିବା ପାଇଁ ଆପଣଙ୍କ ରୋଷେଇଶାଳା ଏଇଭଳି ଚାଞ୍ଚାଟେ ମିଳିଯିବ, ଆଉ ଗୋଟେ ଛୁରୀ ଦରକାର। ବାକି ପ୍ରଥମେ ଆକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲା ପରେ ଆକୁ ଟିକେ ଚାଞ୍ଚି ଦେବା ଆଉ ଚୋପାଟାକୁ ବାହାର କରିଦେବା। ଚାରିସରକୁ ଚୋପା ବାହାର କରିଦେବା। କରିଦେଲା ପରେ ତା'ର ପ୍ରଥମେ ମୁଣ୍ଡିଟାକୁ ଆମେ କାଟିକି ଚେକ୍ କରିବା। ଯଦି ପିତା ଲାଗିବ, ତେବେ ଆମକୁ ଏହାକୁ ୟୁଜ୍ କରିବା ନାହିଁ। ଯଦି ମିଠା ଅଛି, ତେବେ ଏହାକୁ ୟୁଜ୍ କରିବା। ତା ଆଗରୁ ଗାଇସ୍, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଥମ୍ବନେଲ୍ ଟିକେ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଟିକେ ହିଟ୍ କରନ୍ତୁ, ଯାହାଦ୍ୱାରା ମୋତେ ଆଗକୁ ବଢ଼ିବା ପାଇଁ ସାହସ ଓ ଉତ୍ସାହ ଯୋଗାଇ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୁଣ୍ଡିଟାକୁ ବାହାର କରୁଛି। ବାହାର କରିକି ମୁଁ ଟେଷ୍ଟ କରୁଛି। ଟେଷ୍ଟ କଲା ପରେ ମିଠା ଅଛି। ଏଇଟା ଆମେ ବର୍ତ୍ତମାନ ଖାଇବା ଉପଯୋଗୀ। ବର୍ତ୍ତମାନ ଆକୁ ଆମେ ଛୋଟ ଛୋଟ ପିସ୍ କରିବା। ତା ଆଗରୁ ପିସ୍ କରିବା ସମୟରେ ମୁଁ ଆପଣଙ୍କୁ କହୁଛି ଯେ ୟା ଦ୍ୱାରା କ'ଣ କ'ଣ ବେନିଫିଟ୍ ହେବ। ଲାଉ ଗୋଟିଏ ପରିବା ମଧ୍ୟରେ ଶ୍ରେଷ୍ଠ। ଏହାକୁ ଲୋକମାନେ ଗାଁ ଗହଳିରେ ବାରି ବଗିଚାରେ ଲଗାନ୍ତି। ଏହା ପ୍ରତ୍ୟେକ ମାର୍କେଟରେ ମଧ୍ୟ ଆଭେଲେବୁଲ୍ ମିଳିଯିବ। ଦେଖନ୍ତୁ, ଯଦି ଆପଣଙ୍କର ଓଜନ ବଢ଼ୁଛି ଏବଂ ପୁରାତନ ଗ୍ୟାସ୍ ରୋଗ ଅଛି, ଏହାକୁ ଆପଣ ଖାଇକରି ଦେଖନ୍ତୁ ଗୋଟେ ମାସ। ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। ଗୋଟେ ମାସ ଭିତରେ ଆପଣଙ୍କ 3ରୁ 4 କିଲୋ ୱେଟ୍ ତ କମିବ, ଏହା ସୁନିଶ୍ଚିତ। ମୁଁ ବି ଖାଇକି କମେଇଛି ଆଜ୍ଞା। ମୋର 70 କିଲୋ ଓଜନ ଥିଲା। ମୁଁ ଏହାକୁ ମାସେ ଖାଇଲି ଏବଂ ମର୍ଣ୍ଣିଂ ୱାକ୍ କଲି, 1 କିଲୋମିଟର ଚାଲିଲି। ମାସକ ଭିତରେ ମୋର 5 କିଲୋ ୱେଟ୍ କମିଥିଲା। 70 ଥିଲା, 65 ଆସିଥିଲା। 70 କେଜି ୱେଟ୍ ଥିଲା ମୋର, 65 ହେଲା। ବର୍ତ୍ତମାନ ଆମର କାଟିବା ରେଡ଼ି ହେଇଛି। ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ଆଗରୁ ଅଧେ କପ୍ରୁ କମ୍ ପାଣି ଆଡ଼୍ କରିବା, ଯେଉଁଟାକି ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଚାଲନ୍ତୁ, ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ ବସାଇବା। ଗ୍ରାଇଣ୍ଡିଙ୍ଗ ସୁଇଚ୍ ଅନ୍ କଲି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛି। ଆପଣମାନେ ଏହାକୁ ଥରେ ଟ୍ରାଏଲ୍ କରିକି ନିଅନ୍ତୁ। ମେଡ଼ିକାଲରେ ଶହ ଶହ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଏଇଟାକୁ ଥରେ ୟୁଜ୍ କରି ଦେଖନ୍ତୁ। ବର୍ତ୍ତମାନ ଦେଖିବା ଏବେ ଗ୍ରାଇଣ୍ଡିଙ୍ଗ ଠିକ୍ ହେଇଛି କି ନାହିଁ। ଆଉ ଟିକେ ହେବ। ବର୍ତ୍ତମାନ ହେଇସାରିଛି, ସମ୍ପୂର୍ଣ୍ଣ ଭାବରେ ଖାଇବା ଉପଯୋଗୀ ହେଇଛି। ମୁଁ ଏବେ ବାହାର କରି ଗ୍ଲାସରେ ଢାଳୁଛି। ବର୍ତ୍ତମାନ ପିଇବି। ଆପଣମାନେ ବି ଥରେ କରିକି ଦେଖନ୍ତୁ। ବର୍ତ୍ତମାନ ମୁଁ 2 ଗ୍ଲାସ୍ ପିଇଲି। ଏହାପରେ ଆଉ ଘଣ୍ଟାଟେ ପର୍ଯ୍ୟନ୍ତ କୌଣସି ପାଣି ଫାଣି ପିଇବି ନାହିଁ। ଘଣ୍ଟାଏ ବାଦ ଆପଣ ଟିଫିନ୍ ଖାଇପାରିବେ, ପାଣି ପିଇପାରିବେ। ଆପଣ ଦେଖନ୍ତୁ ଏଇଟା ଥରେ ୟୁଜ୍ କରିକି, ଆପଣଙ୍କର ୱେଟ୍ ନିଶ୍ଚିତ କମିବ ଆଜ୍ଞା ଗୋଟେ ମାସ ଭିତରେ। ଆଉ ଆପଣ ମର୍ଣ୍ଣିଂ ୱାକ୍ ଟିକେ କରନ୍ତୁ। ସକାଳୁ କମ୍ ସେ କମ୍ ଅଧା କିଲୋମିଟର ଯାଆନ୍ତୁ, ଫେର୍ ରିଟର୍ଣ୍ଣ କରନ୍ତୁ ଏବଂ ଚାଲିବେ ଯେଉଁ ଆପଣ ଟିକେ ସ୍ପିଡ଼ରେ ଚାଲନ୍ତୁ। ଦେଖିବେ, ଗୋଟେ ମାସ ଭିତରେ ଆପଣଙ୍କର ୱେଟ୍ ନିଶ୍ଚିତ କମିବ ଆଜ୍ଞା। ଗ୍ୟାସ୍ ତ ରୋଗ ବହୁତ ସମ୍ପୂର୍ଣ୍ଣ ଭଲ ହେବ ଏବଂ ଆପଣ ଯଦି କୋଷ୍ଠକାଠିନ୍ୟ, ଲାଟ୍ରିନ୍ ଯଦି ଆପଣ ଅସୁବିଧା ଅଛି, ତେବେ ଏଇଟା ବି ଦୂର ହେବ। ଏଇଟାକୁ ଥରେ କରନ୍ତୁ। ଜୟ ଜଗନ୍ନାଥ।